ସମସ୍ତଙ୍କୁ ମୋର ପ୍ରଣାମ। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ସକାଳ କିଛି ଏମିତି ଆରମ୍ଭ ହେଇଥିଲା, ଏଇ କୁନି କୁନି ଛୁଆମାନଙ୍କ ସହ। ତ ମୁଁ ପ୍ରଥମରୁ ହିଁ କହିଛି, ମୁଁ ସେସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରେନି ଯେ ବିଲେଇମାନଙ୍କୁ ଦେଖିଲେ ଆମର ଖରାପ ହୁଏ, ସକାଳ ଖରାପରେ ଯାଏ କି ଆମ ଦିନ ଭରି ଖରାପରେ ହିଁ ଯିବ କି। ବାସ୍, ମୋତେ ହିଁ ଦେଖିକି ଆପଣମାନେ ବୁଝିଯାଆନ୍ତୁ କି ଏଇମାନଙ୍କ ସହ ତ ମୋର ପ୍ରତ୍ୟେକ ଦିନ ଆରମ୍ଭ ହେଉଛି, କାହିଁ ମୋର ତ କିଛି ହେଉନି? ମୁଁ ବି ତ ରୋଡ଼ରେ ଟ୍ରାଭେଲିଂ କରୁଛି, କାହିଁ ମୋର ତ ଆକ୍ସିଡ଼େଣ୍ଟ ହେଉନି? ତ ଦୟାକରି ଏମିତି ସବୁ ଅନ୍ଧବିଶ୍ୱାସ ଛାଡ଼ନ୍ତୁ। ଏମାନଙ୍କଠୁ ଭଲ ପାଇବା ଆଶା ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ବୁଝିଯିବେ ଯେ ଜୀବନର ପ୍ରକୃତ ଅର୍ଥ କ'ଣ। ବାସ୍, ମାଆର ମୋର ଏଇଠି ଆମେ ମନ୍ଦିର ଯାଇଥିଲୁ। ଆଜି ମୋ ମାଆ ମୋ ଉପରେ ବହୁତ ଜୋରରେ ରାଗିଥିଲା। ମୋ ଦେହ ଖରାପ ଯୋଗୁଁ ତ ମୁଁ ଚିଡ଼ଚିଡ଼ ହେଉଛି, ତାର ବି ଟେନସନ୍ ଅଛି। ତା ସହିତ ଆଜି ମାଆର ମୋର ଟିକେ ଝଗଡ଼ା ବି ହେଇଯାଇଛି। ଏନିୱେ, ଏଠି ଆମେ ମାଆର ମୋର ମନ୍ଦିର ଯାଇଥିଲୁ। ମନ୍ଦିରରେ ଯାହା ହଉ କାଳିଆକୁ ଦେଖିବା ପାଇଁ, ମାନେ ମୋର ଯେତିକି ମନରେ ଆଶା ଥାଏ, ଇଚ୍ଛା ଥାଏ, ତା ସହ ମୋର ଟିକେ ଲେଜିନେସ୍ ଅଛି, ଯେଉଁଟାକି ତା ପାଖକୁ ବି ଖାଲି ନୁହେଁ, କୁଆଡ଼େ ଯିବା ପାଇଁ ମୋତେ ଇଚ୍ଛା ନଥାଏ। ଅଫିସ୍ ବାହାରି ଲେଟ୍ ହେଇଯାଇଥିଲି, ତ ଆମକୁ ଯାଇକି ସେଠି ଜଲ୍ଦି ପହଞ୍ଚିବାର ଥିଲା। ବାସ୍, ମୁଁ ଗୁପଚୁପ୍ ଖାଇଲା ବେଳେ ଯାହା ଯେତିକି ମୋମେଣ୍ଟ କ୍ୟାପଚର୍ କରିଛି, ସେଇଟା ବି ଏସ୍ସିବିର ଯେଉଁ ଆମର ନିଆଁ ଲାଗିଯାଇଥିଲା, ତା ପାଇଁ ଆମର ରୋଡ଼ ପୁରା ହିଁ ଜାମ୍ ଥିଲା। ତ ଏଠି ଆସିଲା ପରେ ମୁଁ ଅଫିସରେ ବହୁତ ସାରା ପ୍ରେସରାଇଜ୍ରେ କାମ କରିଥିଲି, ଯେଉଁଟାକି ମୋତେ ରିପୋର୍ଟ ବନେଇକି ପୁଣି ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାର ଥିଲା। ତ ଏଠି ପୁଣି ଆମେ ସେକେଣ୍ଡ ଫିଲ୍ଡ ଭିଜିଟ୍ ମୋର ଯେଉଁ ଥିଲା, ସ୍ଲମ୍ ଭିଜିଟ୍, ତ ସେଠିକି ଯିବା ପାଇଁ ଥିଲୁ। ତ ମୋତେ ଟାୟାର୍ଡ଼ ଲାଗୁଥିଲା ବହୁତ। ଷ୍ଟିଲ୍ ଏ ଲୋକମାନଙ୍କ ସହ, ମାନେ ମୁଁ ତ ଚାକିରି କରିଛି ହିଁ ଲୋକମାନଙ୍କ ପାଇଁ। ପ୍ରଥମରୁ ହିଁ ମୋତେ ଜଣାଥିଲା, ମୋତେ ବାସ୍ ଭଲନରେବୁଲ୍ ଲୋକ ଆଉ ପିଲାମାନଙ୍କ ସହ ହିଁ ମୋର କାମ କରିବାର ଅଛି। ତ ବାସ୍, ମୁଁ ମୋ କାମରେ ସବୁବେଳେ ହିଁ ଖୁସି ଥାଏ। ବାସ୍, ଲୋକମାନଙ୍କୁ ଦେଖିଲେ, ତାଙ୍କର ସୁବିଧା ଅସୁବିଧା ବୁଝିଲେ ଆମକୁ ବି ଲାଗେ ଯେ ଆମେ ଯେତେ ଭାବୁଛେ ଯେ ଆମେ ଦୁଃଖରେ ଅଛେ, ଆମଠୁ ବହୁତ ଖରାପରେ ବି ଏଠି ଲୋକ ଅଛନ୍ତି। ତ ମୋ ଭିଡ଼ିଓରେ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଏଠି ଗୋଟେ କୁକୁରଟେ ଲୋକମାନଙ୍କ ଠାରୁ ବେଶୀ ପଙ୍କ୍ଚୁଆଲ୍ ଅଛି। ମାନେ ପିଲାମାନଙ୍କ ସହିତ ତା'ର ବଣ୍ଡିଙ୍ଗଟା ଏତେ ହିଁ ଭଲ। ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଯେ ଛୁଆମାନେ ତାକୁ ଖୁଆଇଲେ ହିଁ ସେ ଖାଉଛି, ନହେଲେ ସେ ଖାଉନି। ବା ସେ ମାଉସୀ ବି ତାକୁ ଧରିକି ଗେହ୍ଲା କରୁଛନ୍ତି। ମୁଁ ଭାବେ ଯେ ମୁଁ ହିଁ ଏକା ପଶୁପକ୍ଷୀମାନଙ୍କୁ ଭଲ ପାଏ, ଅନ୍ୟମାନେ ତାକୁ ଭଲ ପାଆନ୍ତିନି। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଆହୁରି ବି ବହୁତ ଜଣ ଭଲ ମଣିଷ ଅଛନ୍ତି। ଏଇ କୁନି କୁନି ଛୁଆମାନେ ବି, ଆମେ ଭାବୁଛେ କି ଆମେ ହାଇଜେନିକ୍ ରହୁନେ, କିନ୍ତୁ ପିଲାମାନେ ତା ସହ କେତେ ମୌଜ ମଜଲିସ୍ କରୁଛନ୍ତି। ବାସ୍, ମୁଁ ଘରକୁ ଆସିଯାଇଥିଲି ଟାୟାର୍ଡ଼ରେ ବହୁତ, ମୋ ଛୁଆମାନଙ୍କ ସହିତ ଚିପ୍ସ ଖାଇକି। ଆଜିର ଦିନଟା ମୋର ଏମିତି ଥିଲା। ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କ ଦିନ କେମିତି ଥିଲା। Thank you so.